अपडेट को स्वागत करुछि मु निवेदिता बुलेटिन आरंभ करबा हेडलाइंस रो तालिबान को वर्ल्ड बैंक रो झटका अफगानिस्तान स्थिति को देखि बड़ एक्शन आर्थिक सहायता बंद कला विश्व बैंक सेपटे चीन देला तालिबानी को सहायता देवार संकेत अफगान संकट को नहीं G7 रो इमरजेंसी मीटिंग सुरक्षित पास ग्यारंटी पर तालिबान नागरे दाबी लोकों उद्धार नहीं बैठक में 5 सूत्री योजना 31 अगस्त भितर अमेरिका खाली करिबनी काबुल एयरपोर्ट ओडिशा रे आरएसएस सर संघ चालक मोहन भागवत 5 दिनिया गस्तरे संघर सांगठनिक बैठक में करिबे गुरुत्वपूर्ण आलोचना पूरी जाई महाप्रभु श्रीजगन्नाथ को करिबे दर्शन राज्यर विभिन्न विशिष्ट व्यक्ति को भेटिबा कार्यक्रम बाजिला टोकियो पारालंपिक बिगुल बिना दर्शक उद्घाटन समारोह भारतर भाग ने 54 जणिया टीम ट्वीट कर खेलाड़ी को शुभेच्छा जणाइले प्रधानमंत्री नरेंद्र मोदी कलाहांडी आसला अभावनीय घटना स्त्रीर जुई को डेला स्वामी नियारे जली स्वामी मृत्यु गोटे जुई में जलिला पति पत्नी चिता गरीब परिवार उपरे तहसीलदार को जुलम जेसीबी लगाई माटी रे मिसाई देले आवास घर भूमिहीन होइतिबारु सरकार कोठारु मिलिथला जमी एबे न्याय अपेक्षा रे बलांगीर कुटुमडोला पंचायत रो गंगा धरसी कंधमाल डडबाड़ी गाँ लोकों नियारा भाईचारा गाँव में होगी गाँ कली समाधान बर्ष बर्ष धरी गाँ को माड़ी पुलिस जीवाक पड़ी कोर्ट परस्पर सहयोग में आगक बढ़ुची गाँ आदिवासी अंचल आसुची एकतार बार्ता एवं आज जो इंडिया इंग्लैंड तृतीय टेस्ट लीड्स ग्राउंड में दुई दल भितर टक्कर जाडेजा स्थान में अश्विनी को मिलपे स्थान पांचटिकिया सीरीज रे एक शून्य रे आगे रही भारत तालिबान को बड़ झटका अफगानिस्तान को आर्थिक सहायता बंद कला विश्व बैंक आने विश्व बैंक पक्षर घोषणा कर विश्व बैंक जड़े अधिकारी जे आम अफगानिस्तान को सहायता देवा उपरे रोक लगाई देश में स्थिति उपरे नजर रखा जाए बैंक वेबसाइट अनुसार 2002 एबे जाए अफगानिस्तान को 5.3 अरब डॉलर प्रदान करा दैछि तबे एबे देश में पूर्व स्थिति नाही अफगानिस्तान उपरे तालिबान कब्जा करबा परे देश में आर्थिक संकट देखा दैछि तबे वर्तमान समय बड़ खबर तालिबान को बड़ झटका अफगानिस्तान को आर्थिक सहायता बंद कला विश्व बैंक एने विश्व बैंक पक्षर घोषणा करा दैछि विश्व बैंक जड़े अधिकारी कहते आम अफगानिस्तान को सहायता देवा उपरे रोक लगाई देश में स्थिति उपरे नजर रखा जाए बैंक वेबसाइट अनुसार 2002 एबे जाए अफगानिस्तान को 5.3 अरब डॉलर प्रदान करा दैछि एबे देशर पूर्व स्थिति नाही अफगानिस्तान उपरे तालिबान कब्जा करबा परे देश में आर्थिक संकट देखा दैछि गगन विश्वाल दिल्ली प्रतिनिधि फोन लाइन जोगे आम सहित जोड़ी गगन तालिबान को बड़ झटका विश्व बैंक मना कर दैछि जे कोनोसी भी परिस्थिति रे कोनोसी आर्थिक लेनदेन हबनी तो निश्चित भाव विश्व बैंक ये जो निष्पत्ति नहीं निश्चित भाव कौट ना कौटी भरोसा ना कहीं नाइंटीज रे देखी किभली भाव विध्वस्त स्थिति अफगानिस्तान रे सृष्टि होता किभली भाव से धन संपद नष्ट होता जो अनेक गुड़े रही जो महिला हूँ धर्मानुष्ठान हूँ किभली धरणर आक्रमण होता ताकू नहीं कि कौट ना कौटी वर्ल्ड बैंक गोटे विश्व को मेसेज देवाई चाहिए जे निश्चित भाव जे पर्यंत अफगानिस्तान स्थिति ठीक हेब ना जदि से माने सरकार गठन करछन्ति जदि जो प्रतिश्रुति गुड़िक दौरान तार उल्टा से माने गोटे पटे से गणमाध्यम को प्रतिश्रुति आम
90s ରା ଆଇଡିଓଲୋଜି ନେଇ ଆମେ ଆଗକୁ ବଢିବୁନି ନିଶ୍ଚିତ ଭାବେ ଆମେ ସରକାର ଗଠନ କରିବୁ ସେଥିରେ ମହିଳାଙ୍କୁ ସାମିଲ କରିବୁ ଅନ୍ୟ ପଟେ ଦେଖିବେ ଗୁଳିଗୁଳା ବର୍ଷଣ କରୁଛନ୍ତି ଟେରୋରିଷ୍ଟ ମାନଙ୍କୁ ଜେଲ୍ରୁ କାଢି ଦେଉଛନ୍ତି ତେଣୁ ୟାକୁ ନେଇକି କୋଉଠି ନା କୋଉଠି ବିଶ୍ୱ ବ୍ୟାଙ୍କ ଖବର ତାଙ୍କ ପାଖରେ ମଧ୍ୟ ପହଞ୍ଚିଛି ସେମାନେ ମଧ୍ୟ ନଜର ରଖିଛନ୍ତି ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟେ ଇଏ ଯୋଉ ଆର୍ଥିକ ସଙ୍କଟ ଦେଇ ବର୍ତ୍ତମାନ ଆଫଗାନିସ୍ତାନ ଗତି କରିବ ଯଦି ବି ତାଲିବାନ ସରକାର ଗଠନ କରୁଛି କାହିଁକିନା ଦେଖିବେ ଅନେକ ଗୁଡ଼ିଏ ଯୋଉ ପ୍ରୋଜେକ୍ଟ ଅନେକ ଦେଶର ସେଠି ଜାରି ରହିଛି ଭାରତର ମଧ୍ୟ 22,000 କୋଟି ଟଙ୍କାର ପ୍ରୋଜେକ୍ଟ ସେଠାରେ ଜାରି ରହିଛି ସେହିଭଳି ଭାବେ ଆମେରିକା ବର୍ତ୍ତମାନ ମଧ୍ୟ ରୋକ ଲଗେଇ ସାରିଲାଣି ବ୍ରିଟେନ ମଧ୍ୟ ରୋକ ଲଗେଇଛି ଜାପାନ ମଧ୍ୟ ରୋକ ଲଗେଇଛି କେବଳ ରଷିଆ ଚୀନକୁ ଛାଡ଼ିଦେଲେ ପାଖାପାଖି ଅନ୍ୟ ଯୋଉ ରାଷ୍ଟ୍ରଗୁଡ଼ିକ ସେଠି ଇନଭେଷ୍ଟ କରିଥିଲେ ସେମାନେ ସିଧାସଳଖ କିଛି ଅନୁକମ୍ପା ରାଶି ମଧ୍ୟ ସବୁ ସମସ୍ତେ ଡେଭଲପମେଣ୍ଟ ୱାର୍କ ପାଇଁ ଦେଉଥିଲେ ତାପରେ ପାଖାପାଖି ରୋକ ଲଗେଇଛନ୍ତି ଭାରତ ସରକାର ପକ୍ଷରୁ ରୋକ ଲଗାଯାଇ ନାହିଁ କିନ୍ତୁ ବର୍ତ୍ତମାନ ଯୋଉ ବଜେଟ୍ ଆଲୋକେଟ୍ କରାଯାଇଥିଲା ସେ ବଜେଟ୍କୁ ବର୍ତ୍ତମାନ ଆଉ ଭାରତ ସରକାର ନିଶ୍ଚିତ ଭାବେ ଯେହେତୁ ଅଫିସିଆଲି ଘୋଷଣା ହେଇନି କିନ୍ତୁ ନିଶ୍ଚିତ ଭାବେ ମତେ ଲାଗୁଛି ଭାରତ ସରକାର ମଧ୍ୟ ଆଉ ସେଠି ଇନଭେଷ୍ଟ ବର୍ତ୍ତମାନ ପରିସ୍ଥିତିରେ କରିବେ ନାହିଁ କାହିଁକି ନା ବର୍ତ୍ତମାନ ସେଠି ଯୋଉ ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ସେଠୁ ଆସୁଛନ୍ତି ସମସ୍ତଙ୍କର ପ୍ରାୟୋରିଟି ରହିଛି ଯେ ନିଜ ନିଜର ରାଷ୍ଟ୍ରର ଯୋଉ ଅଧିକାରୀମାନେ ସେଠି ରହିଛନ୍ତି ନାଗରିକମାନେ ରହିଛନ୍ତି ତାକୁ କିଭଳି ଭାବେ ଫେରାଇ ଆଣିବା ଏବଂ ଯେଉଁ ବିଶ୍ୱ ବ୍ୟାଙ୍କର ଇଏ ଯୋଉ ନିଷ୍ପତ୍ତି ନିଶ୍ଚିତ ଭାବେ ତାଲିବାନ ସରକାରକୁ ଗୋଟେ ଝଟକା କାହିଁକି ନା ଆର୍ଥିକ ଯଦି ୱାର୍ଲଡ ବ୍ୟାଙ୍କ ଯେମିତି ଯେଉଁଭଳି ଭାବେ ସହାୟତା ବନ୍ଦ କରିଦେଇଛି ନିହାତି ଭାବରେ ଇଏ ଗୋଟେ ବଡ ପ୍ରଭାବ ପକାଇବ ତାଲିବାନ ଉପରେ ଆଫଗାନିସ୍ତାନ ଉପରେ ଯେଉଁମାନେ ତାଲିବାନୀ ରହିଛନ୍ତି ଯେଉଁ ଆତଙ୍କରାଜ ଚଲାଇଛନ୍ତି ଇଏ ଗୋଟେ ଅର୍ଥନୀତି କ୍ଷେତ୍ରରେ ଗୋଟେ ବଡ ପ୍ରଭାବ ପକାଇବ ଆଫଗାନିସ୍ତାନରେ ଦେଖୁ ନିଶ୍ଚିତ ଭାବେ ତାଲିବାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ ସରକାର ଚଲେଇବା ପାଇଁ କୌଣସି ଏକ୍ସପିରିଏନ୍ସ ସେମାନଙ୍କ ପାଖରେ ନାହିଁ 20 ବର୍ଷ ଧରି ସେମାନେ ସରକାରରୁ ବିଚ୍ୟୁତ ହେଇକି ରହିଛନ୍ତି ଯଦି ସେମାନେ ସରକାର ଗଠନ କରୁଛନ୍ତି ନିଶ୍ଚିତ ଭାବେ ଅନ୍ୟ ବାଟରେ ଯୋଉ ଡ୍ରଗ୍ସ ହଉ ଯୋଉ ବାଟରେ ସେମାନେ 20 ବର୍ଷ ଧରି ସଷ୍ଟେନ୍ କଲେ ସେଇ ବାଟରେ ହିଁ ନିଶ୍ଚିତ ଭାବେ ସେମାନେ ଆଗକୁ ଆଫଗାନିସ୍ତାନକୁ ନେଇକି ଯିବେ ଏବଂ ଖାସ କରି ଯୋଉ ଖଣିଜ ସମ୍ପଦ ଗୁଡିକ ଅଛି ତାକୁ ଲୁଟ୍ କରିବେ କାହିଁକି ନା ସେମାନଙ୍କ ପାଖରେ ସରକାର ଚଳେଇବା ପାଇଁ କୌଣସି ଏକ୍ସପିରିଏନ୍ସ ନାହିଁ ଏବଂ ସରକାର କିଭଳି ଚଳାଯିବ ଏବଂ ଆର୍ଥିକ ଅନଟନ ପରିସ୍ଥିତିରେ କିଭଳି ଭାବେ ସେମାନେ ଆଗକୁ ବଢିବେ ନିଶ୍ଚିତ ଭାବେ ଗୋଟେ ଅର୍ଥ ଉପରେ ତାଙ୍କ ଉପରେ ଯୋଉ ପ୍ରହାର କରାଯାଇଛି ନିଶ୍ଚିତ ଭାବେ ଗୋଟେ ଆର୍ଥିକ ସଙ୍କଟ ସେମାନଙ୍କୁ ଭରପୁର ଭାବରେ ଦେଖାଯିବ ଏବଂ ଇଏ ହଉଛି ଗୋଟେ ଇନଡାଇରେକ୍ଟ ମାଡ ବୋଲି ଆମେ କହିପାରିବା ଡାଇରେକ୍ଟ ସେମାନଙ୍କ ଉପରେ ଆଟାକ୍ ନ କରିକି ଇଏ ଗୋଟେ ଇନଡାଇରେକ୍ଟଲି ଆର୍ଥିକ ମାଡ ବୋଲି କୁହାଯାଇପାରେ ଏକ୍ଜାକ୍ଟଲି ଆର୍ଥିକ ମାଡ ଯାହାକି ବଡ ପ୍ରଭାବ ପକାଇବ ଆଫଗାନିସ୍ତାନ ଉପରେ ଆଉ ଗଗନ ଆପଣ ଯେମିତି କହୁଥିଲେ ସେତିକି ସୁଦୃଢ ନୁହନ୍ତି ଏମାନେ ଏବଂ ରାଜନୀତି କ୍ଷେତ୍ରରେ ଅର୍ଥାତ କେମିତି ଅର୍ଥନୀତିକୁ ସୁଦୃଢ କରାଯିବ ସେମାନଙ୍କ ପାଖରେ ସେତିକି ଆଇଡିଆ ମଧ୍ୟ ନାହିଁ ତେଣୁ କୋଟା କୋଟି ଗୋଟେ ବଡ ଝଟକା ଲାଗିଛି ବିଶ୍ୱ ବ୍ୟାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଆମ ଦିଲ୍ଲୀ ପ୍ରତିନିଧି ଫୋନ ଲାଇନ ଯୋଗେ ବାବଦରେ ସବିଶେଷ ଆଲୋଚନା କରୁଥିଲେ ତାଲିବାନ ନୂତନ ସରକାର ଘୋଷଣା କରିବାର ଶେଷ ପର୍ଯ୍ୟାୟରେ ଥିବାବେଳେ G7ର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ G7 ବୈଠକରେ 5 ସୂତ୍ରୀ ଯୋଜନା କରାଯାଇଛି ଏହା ସହ ଅଗଷ୍ଟ 31 ପରେ ଆଫଗାନିସ୍ତାନରୁ ଆସିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସୁରକ୍ଷିତ ପାସ୍ ନିଶ୍ଚିତ କରିବାକୁ G7 ବୈଠକରେ ଦାବି ହୋଇଛି ସେପଟେ ଅଗଷ୍ଟ 31 ପୂର୍ବରୁ କାବୁଲ ଏୟାରପୋର୍ଟ ଛାଡ଼ିବାକୁ ମନା କରିଦେଇଛି ଆମେରିକା ଆଫଗାନିସ୍ତାନ ସଙ୍କଟକୁ ନେଇ G7ର ଜରୁରୀକାଳୀନ ବୈଠକ ତାଲିବାନ ନୂତନ ସରକାର ଘୋଷଣା କରିବାର ଶେଷ ପର୍ଯ୍ୟାୟରେ ଥିବାବେଳେ ଏହି ବୈଠକ ଅନୁଷ୍ଠିତ ହୋଇଛି ଆଫଗାନିସ୍ତାନରୁ ପଳାୟନ କରୁଥିବା ଲୋକଙ୍କ ପାଇଁ ତାଲିବାନ ନିଶ୍ଚିତ ସୁରକ୍ଷିତ ପାସ୍ ଗ୍ୟାରେଣ୍ଟି କରିବା ପାଇଁ G7 ଦାବି କରିଛି ଅଗଷ୍ଟ 31 ପରେ ବାହାରକୁ ଆସିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସୁରକ୍ଷିତ ପାସ୍ ନିଶ୍ଚିତ କରିବାକୁ G7 ବୈଠକରେ ଦାବି କରାଯାଇଛି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭବିଷ୍ୟତରେ ତାଲିବାନ ସହ ଜଡ଼ିତ ହେବାକୁ ଯାଉଥିବା ରାସ୍ତା ପାଇଁ ଏକ ରୋଡ୍ମ୍ୟାପ୍ ପ୍ରସ୍ତୁତି ନେଇ G7 ରାଷ୍ଟ୍ର ସମୂହ ସହମତି ପ୍ରକାଶ କରିଛନ୍ତି The UK alone has taken 9,000 people out of Kabul. I think 57 flights. Huge effort by our military. And we will go on right up until the last moment that we can. But you've heard what the President of the United States has had to say. You've heard what the Taliban have said. And I think you've got to understand the context in which we're doing this. We're confident we can get thousands more out, but the situation at the airport is not getting any better. There are public order issues. There are harrowing scenes for those who are trying to get out. And it's tough for our military as well. And so what we've done today at the G7 is we've got together the leading Western powers and agreed not just a
joint approach to dealing with the evacuation, but also a roadmap for the way in which we're going to engage with the Taliban, as it probably will be a Taliban government in Kabul. ଏହା ସହ G7 ବୈଠକରେ ପାଞ୍ଚସୂତ୍ରୀ ଯୋଜନା କରାଯାଇଛି। ପ୍ରଥମ, ଆଫଗାନିସ୍ତାନରେ ଫସି ରହିଥିବା ଲୋକଙ୍କୁ ବାହାରକୁ ଆଣିବା। ଦ୍ୱିତୀୟ, ଆତଙ୍କବାଦୀ ପୀଡ଼ିତଙ୍କୁ ସାହାଯ୍ୟ କରିବା। ତୃତୀୟ, ମାନବିକତା ଆଧାରରେ ଆଫଗାନିସ୍ତାନ ଲୋକଙ୍କୁ ସାହାଯ୍ୟ କରିବା। ଚତୁର୍ଥ, ଏକ ସୁରକ୍ଷିତ ସ୍ଥାନକୁ ଆଇନଗତ ମାର୍ଗ ଦେଇ ଆଫଗାନିସ୍ତାନର ଲୋକଙ୍କ ନିକଟରେ ପହଞ୍ଚିବା। ଓ ପଞ୍ଚମରେ, ଆଫଗାନିସ୍ତାନରେ ନୂତନ ସରକାର ସହିତ ମୁକାବିଲା କରିବା ପାଇଁ ଏକ ସ୍ପଷ୍ଟ ନୀତି ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। The number one condition we're setting as G7 is that they've got to guarantee right the way through through August the 31st and beyond safe passage for those who want to come out. Now some of them will say that they don't accept that, and some of them I hope will see the sense of that, because the G7 has very considerable leverage economic, diplomatic and political. ଅନ୍ୟପଟେ 31 ଅଗଷ୍ଟ ସୁଦ୍ଧା ଆଫଗାନିସ୍ତାନ ଛାଡିବାକୁ ବିଦେଶୀ ବାହିନୀକୁ ନିର୍ଦ୍ଦେଶ ଦେଇଛି ତାଲିବାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ଆସିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ। ପାଞ୍ଚଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ପହଞ୍ଚିଛନ୍ତି। ଭାଗବତ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 24ରେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ଏହା ସହ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସ୍ୱାମୀ ନିଷ୍ଠାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିବେ। ପରେ ସଂଘର ବିଭିନ୍ନ ବୈଠକରେ ଯୋଗ ଦେବେ। ଏହି ବୈଠକରେ ସାଧାରଣତଃ ସାଂଗଠନିକ ବିଷୟ ଉପରେ ଗୁରୁତ୍ୱ ଦିଆଯିବ। କରୋନା ସଂକ୍ରମଣରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱୟଂସେବକମାନଙ୍କ ଦ୍ୱାରା କରାଯାଇଥିବା ରାଜ୍ୟବ୍ୟାପୀ ସେବା କାର୍ଯ୍ୟର ସମୀକ୍ଷା କରିବେ। ତେବେ COVID-19 ନିୟମ ପାଳନ ପୂର୍ବକ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କରୋନା କାରଣରୁ କୌଣସି ସାଧାରଣ ସଭା ଅନୁଷ୍ଠିତ ହେବ ନାହିଁ ବୋଲି କୁହାଯାଇଛି। ଅଲମ୍ପିକ୍ ପରେ ବିନା ଦର୍ଶକରେ ଅନୁଷ୍ଠିତ ହୋଇଛି ପାରା ଅଲମ୍ପିକ୍ର ଉଦ୍ଘାଟନୀ ସମାରୋହ। ନିକଟରେ ଟୋକିଓ ଅଲମ୍ପିକ୍ ଶେଷ ହୋଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ପାରା ଅଲମ୍ପିକ୍। ଦେଶର 54 ଜଣ ପାରା ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଚଳିତ ପାରା ଅଲମ୍ପିକ୍ରେ 163 ଦେଶର 4,500 ଖେଳାଳି 22 ଖେଳର 540 ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେପଟେ ଉଦ୍ଘାଟନୀ ସମାରୋହ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କାର୍ଯ୍ୟାଳୟରୁ ଦେଖିବା ସହ ଖେଳାଳିଙ୍କ ମନୋବଳ ବଢ଼ାଇଛନ୍ତି। ମୋଦି ଟ୍ୱିଟ୍ କରି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତ ଖେଳାଳିଙ୍କ ଉପରେ ଆମେ ଗର୍ବିତ ବୋଲି ମୋଦି କହିଛନ୍ତି। India had a great games in 2016. They won multiple gold medals for the first time, and they're sending their biggest ever contingent to Tokyo, 54 of whom will be competing. ସ୍ତ୍ରୀର ଜୁଇକୁ ଡେଇଁଲା ସ୍ୱାମୀ। ଗୋଟିଏ ଜୁଇରେ ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ଚିତା। କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ସିଆଲଯୋଡ଼ି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୋମବାର ବିଳମ୍ବିତ ରାତିରେ ନୀଳମଣି ସବରଙ୍କ ସ୍ତ୍ରୀ ରୟବାରୀ ସବରଙ୍କ ହୃଦଘାତରେ ମୃତ୍ୟୁ ଘଟିଥିଲା। ଆଜି ସନ୍ଧ୍ୟା ସମୟରେ ଅର୍ଥାତ୍ ଗତକାଲି ସନ୍ଧ୍ୟା ସମୟରେ ରୟବାରୀଙ୍କ ଶବ ସତ୍କାର ଚାଲିଥିବା ବେଳେ ହଠାତ୍ ସ୍ତ୍ରୀର ଚିତାକୁ ଡେଇଁଥିଲେ ସ୍ୱାମୀ ନୀଳମଣି ସବର, ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଜୁଇରେ ଜଳିଥିଲା ସ୍ୱାମୀ ସ୍ତ୍ରୀଙ୍କ ଚିତା। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଆଉ ଶେଷରେ ଷ୍ଟ୍ରେଚରରେ ବୁହାଲେ ଗର୍ଭବତୀ, ଅଧା ବାଟରେ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭ୍ରମରବାଡ଼ି ପଞ୍ଚାୟତ ଲଦାଙ୍କି ଗାଁରେ। ରାସ୍ତା ଖରାପ ଥିବାରୁ ଗର୍ଭବତୀଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଗ୍ରାମବାସୀ ଷ୍ଟ୍ରେଚରରେ 2 କିଲୋମିଟର ବୋହି ଆମ୍ବୁଲାନ୍ସ ରେକର୍ଡକୁ ଆଣିବା ସମୟରେ ଅଧା ବାଟରେ ମହିଳାଙ୍କ ପ୍ରସବ ହୋଇଥିଲା। ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ଝିଅଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ପହଞ୍ଚିପାରିଲାନି ଆମ୍ବୁଲାନ୍ସ, ଆଉ ଖଟିଆରେ 4 କିଲୋମିଟର ବୁହାଲେ ଗର୍ଭବତୀ। ଚିତ୍ରକୁଣ୍ଡା ବ୍ଲକ କୁନିକୁଡ଼ା ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ପରେ ମହିଳାଙ୍କୁ ଚିତ୍ରକୁଣ୍ଡା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାତ୍ୟା ଫୋନିକୁ ପୂରିଛି 2 ବର୍ଷ, କିନ୍ତୁ ଏଯାଏ କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। ଏବେ ବି ସତ୍ୟବାଦୀରେ ପଲିଥିନ ତଳେ ରହୁଛନ୍ତି ଲୋକେ, ଆଉ ବାରମ୍ବାର ଦାବି ପରେ ବି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର। ସତ୍ୟବାଦୀ ତହସିଲରେ ଘର ବଣ୍ଟାକୁ ନେଇ ଗଣ୍ଡଗୋଳ
बारंबार तहसीलदार बदली को विरोध कर क्षतिग्रस्त तथापि सत्यवादी आंचलिक संगठन सभापति कलाचंद्र बरालों नेतृत्व में शताधिक महिला और पुरुष सत्यवादी तहसील घेराव करने भोट बर्जन चेतावनी देते योग्य लोक घर न मिलने आगामी निर्वाचन में भोट बर्जन सहित गाँ गाँ बुली भोट न देवा प्रचार करे कैलाश बराल यहाँ आज समस्या नुहे दुई वर्ष तीन मस हो गला फनी को आम दुई वर्ष तीन मस भितर विभिन्न संगठन सहित आम तहसील अफिस् ब्लक जिलापा अफिस पंदर रु कोड़े दिन रात दिन बस मशा दाउस आमर समस्या है जो जो मैंने गरीब लोक सत्यवादी अच्छा से मैंने प्रकृत लोक कचा घर वाला भंगा लोक पैसा पाइले ना आर आई एवं तल स्तर किसी जो मैंने अच्छा दलाल एम सागर मिसी पैसा 15,000 कोड़े हजार आदाय कले जो मैंने पैसा देते छात घर वाला चाकरी करो कार लोक से पैसा पाइले कि जो मैंने बर्तमान भी भंगा घर अच्छा से पैसा पाइले ना से आम शांति श्रृंखला सहित कौन गुंडाराज ना क्या धमक ना क्या किसी कहार ना आम अभोग कर जोटा होने बर्तमान जो लिस्टा कंप्यूटर जो हाउस प्लस जो आम आर एच पोर्टाल अच्छी जहाँ ना अच्छे से कते इनएलिजिबल लोक अच्छा से खाली ट्रेस आउट करलिजिबुल कथा पर कथ इनएलिजिबल लोक गुड़ा डिलीट कर बर्तमान से कार्यक्रम चलते गाँ गली गाँव में हो समाधान वर्ष वर्ष धरी गाँ माटी माड़ी पुलिस लोकों भितर भाईचारा थवाक पड़े कोर्ट की कचेरी परस्पर को सहयोग कर आगक बढ़ुचे गाँ एमती एक गाँ हो कंधमाल जिला के नुआगाँ ब्लक बालीगड़ पंचायत डडबाड़ी बण जंगल घेरा छोट एक गाँ दुनिया को देखा आलोक जंगल मूलकर आदिवासी गाँ हो सत्वे वर्ष वर्ष धरी गाँव में अतुट रही भाईचारा और सहृदयतार अनेक दृष्टांत एठारु देखा मिली कृषि और पशुपालन को जीविका कर चलुवा कंधमाल जिला के नुआगाँ ब्लक डडबाड़ी गाँव में लोकों अन्यर दुख शुणा को समय अच्छी आदय अच्छी गाँ दंडरे पिलांको खेल आउ वयस्कों आलापुर बुझी होची पारस्परिक संपर्क परिभाषा गाँव में विगत 30-40 वर्ष हला कली तकराल नहीं कि कोर्ट कचेरी को जीवार आवश्यकता पड़े कली हेले आम गाँव में एकाठी बस निष्पत्ति नहीं पारू ए विश्वास आमर अच्छी बोली कहते ग्रामर जड़े बासिंदा आम जानवे मुझे दीर्घ वर्ष मत 50 गला आज पर्यटन आम गाँव में गुड़िया गांटी जो गुड़िया गांटी भी हम आम गाँव में समाधान करदे गाँव में समस्ते बसबू कार भूल कार कौन है से विषय नहीं कि आम निष्पत्ति नेबु निष्पत्ति नेला परे आम समाधान कर गाँ मुंडरे पहाड़ चारिपटे सबुज बनानी प्रकृति कोल गढ़ी उठी गाँव में रही लोकों असंभव एकता गाँव में वर्ष वर्ष धरी कायम रही शांति यह पक्षरे अच्छी निशा प्रति लगाम गाँव में जड़े बासीदा कार्तिकेश्वर प्रधान कहते 30-32 वर्ष है आमर यह गाँव में मद बिका हो मद रांधि या पीले 501 और किणिकी पीले 101 टंका जरिमाना दंडर व्यवस्था कर सुधांशु प्रधान कहते अधिकांश परिवार हलदी चाष और छेली पालन बेस दुई पैसा रोजगार करुथिबारु काम खोजिबा को अन्य आड़े जिबा को पड़े नी गाँव में समस्ते रहुथिबारु प्रत्येक काम परस्पर को सहयोग करि थांति आमे समस्ते मिसिकी काम करि जाऊ समस्ते मिलीमिशी एठे तो मूल्य भी लेबर भी मिले ना समस्ते निज निज काम करू आम आज जदि जणकर काम गले कल कि जणकर जाऊ एम समाधान कर समस्ते मिलीमिशी समस्त को साहय करो आम जेजेबापा बापा इतनी शिखीजे से मैंने आगर जमी कौन टी गोटे समस्या है गंडगोल छोट मोट गंडगोल हुए से बसिकी एकाठी समाधान करती से जिनस शिखुचु आम दाम विषय भी तापर चालीचलन शिष्टाचार विषय तुम शिखु ना कोर्ट कचेरी आज पर्यटन है जहाँ छोट छोट गंडगोल है गाँव में मिसी ही समाधान हुए एकता ही बड़ एक कथा को अक्षर अक्षर पालन करिसंती कंधमाल जिलार के नुआगाँ ब्लक
ଡୋଡ଼ବାଡ଼ି ଗ୍ରାମବାସୀ। କାହିଁକିନା ଏଠାରେ ଆଜି ପର୍ଯ୍ୟନ୍ତ ଜେଜେବାପା ଅମଳରୁ ବା ପୁରୁଷ ପୁରୁଷ ଧରିକି ଗୋଟିଏ ବି ନା ମାମଲା ରୁଜୁ ହୋଇଛି ନା ଏମାନେ ଯାଇଛନ୍ତି କୋର୍ଟ କଚେରୀ। ତ ସେଥିପାଇଁ ଏ ଗାଁକୁ ସମସ୍ତେ କୁହନ୍ତି ଆମ ଗାଁ ହେଉଛି ସୁନାର ଗାଁ। କନ୍ଧମାଳ ଜିଲ୍ଲା କେନୁଆ ଗାଁ ବ୍ଲକରୁ ଇଶାକ ପ୍ରଧାନଙ୍କ ସହିତ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ରାସ୍ତା ନିର୍ମାଣ ନ ସରୁଣୁ ଫଳକ ଉଦ୍ଘାଟନ କରିବାକୁ ଯାଇ ହଟହଟା ହେଲେ ବିଜେଡି ବିଧାୟକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଅଧପନ୍ତରିଆ ରାସ୍ତାକୁ ଉଦ୍ଘାଟନ କରିବାକୁ ଯାଇଥିଲେ ଆଉ ସେତେବେଳେ ସ୍ଥାନୀୟ ଲୋକେ ଏନେଇ ଜୋରଦାର ବିରୋଧ କରିଥିଲେ। ବିଧାୟକଙ୍କ ସମେତ ଗାଁକୁ ଯାଇଥିବା ଅନ୍ୟ ନେତାମାନଙ୍କୁ ଗାଁ ଲୋକେ ପ୍ରାୟ ଦେଢ଼ ଘଣ୍ଟା ଧରି ଅଟକ ରଖିବା ସହ ନିର୍ମାଣ ନ ସରୁଣୁ କିଭଳି ଫଳକ ଉଦ୍ଘାଟନ ହେବ ବୋଲି ପ୍ରଶ୍ନ ଉଠାଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳଠାରୁ ଶିଖରଗୋଛା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଉଦ୍ଘାଟନ କାର୍ଯ୍ୟକୁ ନେଇ ବିଧାୟକ ଓ ସ୍ଥାନୀୟ ବିଜେଡି ନେତାଙ୍କୁ ଏଭଳି ହଟହଟା ହେବାକୁ ପଡ଼ିଥିବା ବେଳେ ଏନେଇ ରାସ୍ତା ଅବରୋଧ କରି ବସିଥିଲେ ଶତାଧିକ ଲୋକେ। ଲୋକଙ୍କ ଆକ୍ରୋଶର ଶିକାର ହୋଇ ଦୁଇ ମାସ ଭିତରେ ଅସମ୍ପୂର୍ଣ୍ଣ ରାସ୍ତାକୁ ସମ୍ପୂର୍ଣ୍ଣ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଅଞ୍ଚଳବାସୀ। ରାସ୍ତା ଏଇ ଇଲେକ୍ଟ୍ରିକ୍ କାମଟି କରି ସେ ବି ପୂର୍ଣ୍ଣାଙ୍ଗ ହେଇପାରୁନି, ଅଧା ବିଧିଆ ରଖି ସାନ୍ତ୍ୱନା ଦେଉଛନ୍ତି ଆଜି ହେବ କାଲି ହେବ, ଏମିତି ଆମେ ଅନ୍ଧ ଚକୁ ଦେଖିଲା ଭଳିଆ ଅପେକ୍ଷା କରି ରହିଛୁ, ସେ ବି ତେଣୁ ଏହି ପ୍ରକାର ବହୁତ ପ୍ରଲୋଭନ ଦେଖେଇ ଖାଲି ହଁ କରିବା କରିବା କରି ସାନ୍ତ୍ୱନା ଦେଇକି ପଳେଇ ଯାଉଛନ୍ତି, କିନ୍ତୁ ମୂଲ୍ୟହୀନ କାମ ହେଉଛି। ଆସିବା ଖେଳ ଖବରକୁ। ଆଜିଠୁ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ ଲିଡ୍ସ ଗ୍ରାଉଣ୍ଡରେ ଦୁଇ ଦଳ ଭିତରେ ଟକ୍କର। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ପ୍ରଥମ ଟେଷ୍ଟ ବ୍ରିସବେନ୍ରେ ଖେଳାଯାଇଥିବା ବେଳେ ତାହା ଡ୍ର ରହିଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଥିଲା। ତେଣୁ ଆଜିଠାରୁ ଆରମ୍ଭ ହେବାକୁ ଥିବା ତୃତୀୟ ଟେଷ୍ଟ ପାଇଁ ଭାରତର ମନୋବଳ ଦୃଢ଼ ରହିଛି। ତୃତୀୟ ଟେଷ୍ଟ ପାଇଁ ଲିଡ୍ସରେ ଭାରତର ପ୍ଲେଇଙ୍ଗ ଇଲେଭେନ୍ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବ ଦୁଇ ଟେଷ୍ଟ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା, ତେଣୁ ତୃତୀୟ ଟେଷ୍ଟରେ ଟିମ୍ରେ ଅଦଳବଦଳ ଆଶା କମ୍ ରହିଛି। ତେବେ ଜାଡେଜାଙ୍କ ସ୍ଥାନରେ ଅଶ୍ୱିନ୍ଙ୍କୁ ସ୍ଥାନ ମିଳିପାରେ ବୋଲି ଆଶା କରାଯାଉଛି। ସମୟ ସରିଛି ବୁଲେଟିନ୍କୁ, ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।